Hi friends, welcome back to my channel. କଥାରେ ଅଛି, ଅଳସୁଆଙ୍କ ବାରବାଟୀ ଚାଷ, ଯେଉଁଟାକି ମୁଁ ସକାଳ 10ଟାରେ ଉଠି ତରବର ହେଇ ଉପରକୁ ଗଲି ପ୍ୟାଣ୍ଟ ସାର୍ଟ ସଫା କରି ଶୁଖେଇବା ପାଇଁ। ସୋ ବାହାଘର ଆଉ 2 ଦିନ ରହିଲା, ତ ସମସ୍ତେ ରେଡ଼ି ହେବା ପାଇଁ। ତ ମୁଁ ପ୍ୟାଣ୍ଟ ସାର୍ଟ ସଫା କରିଦେଲି, ହସ୍ପିଟାଲ ଡ୍ରେସ୍ ସଫା କରିକିରି ଚାଲିଗଲି ଉପରକୁ ଶୁଖେଇବା ପାଇଁ। ଆଣ୍ଡ ଏବେ ବର୍ତ୍ତମାନ ଶୁଖେଇ ଦେଇଛି। ଡ୍ରେସ୍ ସହିତ ମଧ୍ୟ ଜୋତା ସଫା କରିବାର ଥିଲା, ଜୋତା ସବୁ ମଇଳା ହେଇଯାଇଥିଲା। ସୋ ହସ୍ପିଟାଲରେ ବିନା ଜୋତା ଶୁଖେଇ ସାରି ଆସି ସାର୍ଟ ଆଇରନ୍ କଲି ବାବାଙ୍କର। ବାବାଙ୍କ ସାର୍ଟ ସଫା ହେଇସାରିଥିଲା ଆଣ୍ଡ ମୁଁ ତାକୁ ଆଇରନ୍ ମାରିକି ରଖିଦେଲି। ମାମାକୁ ଚାହା କରିକି ଦେଲି। ସୋ ମାମା ଚାହା ପିଇ ପିଇ ବସିଗଲା ଆଣ୍ଡ ତାର ସୁନା କିଏ ନେଇଯିବ ବୋଲି କହିକିରି ଲୁଚେଇକିରି ରଖିଦେଉଛି, କହୁଛି ମୋ ସୁନା କିଏ ନେଇଯିବ। ତାପରେ ସିଏ ତାର ଚାହା ପିଇ ସାରିକି ତା ଚାଉଳ ଶୁଖେଇବା ଆରମ୍ଭ କରିଦେଲା, ଯେହେତୁ ବାହାଘର ଆଉ 2 ଦିନ ରହିଲା। ସୋ ଆଡ଼ିସା ପିଠା ସିଏ କରିବ ଆଣ୍ଡ ମୁଁ ଆସିଗଲି ଏଠି ଦର୍ପଣରେ ଦେଖିବା ପାଇଁ ମୋ ଚୁଟି ଆଉ କେତେଟା ପାଚିଛି, କାହିଁକି ନା ମୋ ଚୁଟି ସବୁ ପାଚି ଯାଇଥିଲା ଅଷ୍ଟମରୁ। ସୋ ମୁଁ ତାକୁ ମେହେନ୍ଦି କରିବି ବୋଲି ଆଜି ପୁଣି ଡିସାଇଡ଼୍ କରିଥିଲି। ଯେହେତୁ ମୁଁ ଆଗରୁ ମେହେନ୍ଦି କରିଥିଲି, ସେ ଛାଡ଼ି ଯାଇଥିଲା ଆଣ୍ଡ ମୁଁ ଆଜି ମେହେନ୍ଦି କରିକିରି ପୁରା ରେଡ଼ି। ତ ଶୁଖିବା ପାଇଁ ଛାଡ଼ିଦେଲି। ସୋ ଚାଲନ୍ତୁ, ଏବେ ମାମା କ'ଣ କରୁଛି ଦେଖିବା। ତ ମାମା ଚାଉଳ ଶୁଖେଇ ଦେଇଥିଲା, ଆମେ ବର୍ତ୍ତମାନ ବଟାବଟି କରିକିରି ତାର ଚୁନା ରେଡ଼ି କରିସାରିଲାଣି। ଆଣ୍ଡ ସାଇଣ୍ଟିଷ୍ଟ ହେଇକିରି ଆସି ବର୍ତ୍ତମାନ ଗୁଡ଼ର ପାଗ ଦେଖିଲାଣି। ସୋ ପାଗ ଦେଖିଲା ପରେ ମୋତେ 100ଟି ଟଙ୍କା ଦେଇକିରି ଡାକିଥିଲେ ମୁଁ ମଜୁରୀ କାମ କରିବା ପାଇଁ। ସୋ ମୁଁ ହେଲ୍ପର କାମ କରୁଛି, ଯେହେତୁ ମୋତେ 100 ଟଙ୍କା ମିଳିଛି। ସୋ ମଜୁରୀ କାମ 100 ଟଙ୍କାର ମାନ୍ୟ ରଖିବା ପାଇଁ ମୁଁ ତାଙ୍କ ସହିତ ହେଲ୍ପ କରିଦେଲି। ଆଣ୍ଡ ଆଡ଼ିସା ପାଗ ରେଡ଼ି ହେଇଗଲା। ବର୍ତ୍ତମାନ କଡ଼େଇ ବସିବ ଆଣ୍ଡ ତେଲ ପଡ଼ିବ। ତେଲ ପକାଇଲା ପରେ ଆଡ଼ିସା ପିଠା ଛଣା ହେବ। ଦେଖାଯାଉ କ'ଣ ହେଉଛି। ତ କଥାରେ ଅଛି, ଆଡ଼ିସା ପିଠାକୁ ବହୁତ ଯତ୍ନରେ ନ କଲେ ସେ ଫୁଲେନି କି ହୁଏନି। ସୋ ମାମା ବର୍ତ୍ତମାନ ଆଡ଼ିସା ପିଠାକୁ ଛାଣି ସାରିଲାଣି ଆଣ୍ଡ ବଢ଼ିଆ ବେଙ୍ଗ ଭଳିଆ ଫୁଲିଗଲା ଆଡ଼ିସା ପିଠା। ଆଡ଼ିସା ପିଠା ରେଡ଼ି। ସୋ ମୁଁ ଚାଲିଲି ଗାଧୋଇବା ପାଇଁ ଆଣ୍ଡ ମୁଁ ଗାଧେଇକିରି ଚାଲି ଆସିଲି। ସୋ ମେହେନ୍ଦି କରିଦେଇଛି। ଚୁଟି କେମିତି ଲାଗୁଛି ତ ଖରାକୁ ଗଲେ ଜଣାପଡ଼ିବ। ସୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟାଟା।